ବ୍ୟାଡମିଣ୍ଟନ ପରେ ଏବେ ହକିରୁ ଆସିଛି ଖୁସି ଖବର, କାରଣ ସିନ୍ଧୁଙ୍କ ପରେ ହକିରୁ ଭାରତ ପାଇଁ ଆସିଛି ଖୁସି ଖବର। ଚାରି ଦଶନ୍ଧି ପରେ ପୁଣି ଥରେ ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଟିମ୍। କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ 3-1 ପରାସ୍ତ କରିଛି ଟିମ୍ ଇଣ୍ଡିଆ। 41 ବର୍ଷ ପରେ ପ୍ରଥମଥର ପାଇଁ ସେମି ଫାଇନାଲରେ ପ୍ରବେଶ କରିଛି ଭାରତ। ଏହା ସହିତ ହକିରୁ ଭାରତ ପାଇଁ ଆଉ ଏକ ପଦକର ଆଶା ଉଜ୍ଜୀବିତ ହୋଇଛି। ତେବେ ବଡ଼ ଖବର ଏବଂ ଖୁସି ଖବର, ସେମି ଫାଇନାଲରେ ପହଞ୍ଚି ପୁରୁଷ ହକି ଟିମ୍, ଏବଂ ଯାହା ସୂଚନା ରହିଛି କି ଏହି ଭାରତୀୟ ପୁରୁଷ ହକି ଟିମ୍ ଗ୍ରେଟ୍ ବ୍ରିଟେନକୁ 3-1 ପରାସ୍ତ କରିଛି ଏବଂ 41 ବର୍ଷ ପରେ ପ୍ରଥମଥର ପାଇଁ ସେମି ଫାଇନାଲରେ ପ୍ରବେଶ କରିଛି ଭାରତୀୟ ପୁରୁଷ ହକି ଦଳ। ସେପଟେ ଗତକାଲି ମଧ୍ୟ ଖୁସି ଖବର ହୋଇଥିଲା କି ମହିଳା ହକି ଟିମ୍ ମଧ୍ୟ 41 ବର୍ଷ ପରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ତେଣୁ ମୋଟାମୋଟି ଯଦି ଆମେ ଦେଖିବା, ହକିରେ ବେଶ୍ ଉନ୍ନତ ପ୍ରଦର୍ଶନ କରିଛନ୍ତି ଟୋକିଓରେ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍। ଚାଳିଶ ବର୍ଷ ପରେ ଭାରତୀୟ ହକି ଟିମ୍ ସେମି ଫାଇନାଲରେ ପହଞ୍ଚିଛି, ଗ୍ରେଟ୍ ବ୍ରିଟେନକୁ 3-1 ପରାସ୍ତ କରିଛି ଭାରତୀୟ ପୁରୁଷ ହକି ଟିମ୍, ଏବଂ ଏହି ଖୁସି ଆସିଛି ଏବଂ ଆଶା କରାଯାଇଛି ପୁଣି ଥରେ ଭାରତ ଖାତାକୁ ଆଉ ଏକ ପଦକ ଆସିବ। ତେଣୁ ଆଜିର ଦିନଟି ବେଶ୍ ଭଲ ରହିଛି, କମ୍ ବ୍ୟାକ୍ କରିଛି ଟିମ୍ ଇଣ୍ଡିଆ। କାରଣ ଯଦି ଦେଖିବା, ପିଭି ସିନ୍ଧୁ ବ୍ରୋଞ୍ଜ ଜିତିଥିବା ବେଳେ ପୁଣି ଥରେ ଖୁସି ଖବର ଆସିଛି କି ଭାରତ ସେମି ଫାଇନାଲରେ ପହଞ୍ଚି, ଭାରତୀୟ ହକି ଟିମ୍ ସେମି ଫାଇନାଲରେ ପହଞ୍ଚିଛି ଟୋକିଓ ଅଲମ୍ପିକରେ, ଏବଂ 41 ବର୍ଷ ପରେ ସଫଳତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆହ୍ଲାଦିତ କରିଛି। ଏବଂ ଯଦି ଦେଖିବା ମୀରାବାଇ ଚାନୁ, ପିଭି ସିନ୍ଧୁ, ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଲଭଲିନା, ଏବଂ ତାପରେ ବର୍ତ୍ତମାନ ପୁରୁଷ ହକି ଟିମ୍ରୁ ଆଉ ଏକ ପଦକ ଆଶା କରିଛି ଦେଶ। ଏବଂ ଯାହା କି ସମୟ ପୂର୍ବରୁ ମଧ୍ୟ କୁହାଯାଇଥିଲା ବା କହିଥିଲେ ଯେ କ୍ରୀଡ଼ାମନ୍ତ୍ରୀ ରହିଥିଲେ ଅନୁରାଗ ଠାକୁର, ଏବଂ ଅନେକ ଇଭେଣ୍ଟ ରହିଛି, ଅନେକ ବର୍ଗ ରହିଛି ଯେଉଁଥିରେ ଭାରତ ମଧ୍ୟ ପଦକ ଆଶା ରଖିଛି। ତେଣୁ ନିଶ୍ଚିତ ଭାବରେ ସଫଳତା ଆଶା କରିବା ଭାରତୀୟ ହକି ଟିମ୍ ଠାରୁ ହେଉଛି ଖୁସି ଖବର। 41 ବର୍ଷ ପରେ ପ୍ରଥମଥର ପାଇଁ ସେମିଫାଇନାଲ ପହଞ୍ଚିଛି ଭାରତୀୟ ହକି ଟିମ୍। ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ନିଶ୍ଚିତ ଭାବରେ ଆଜିର ଦିନଟି ବେଶ୍ ମାନେ ବହୁତ ଲକି ଡେ କହିବାକୁ ହେଲେ ଟିମ୍ ଇଣ୍ଡିଆ ପାଇଁ, କାରଣ ଦେଖନ୍ତୁ ପିଭି ସିନ୍ଧୁ ବ୍ରୋଞ୍ଜ ଆଣିଛନ୍ତି ଖୁସି, ଆଉ ତାର କିଛି ସମୟ ପରେ ପରେ ବର୍ତ୍ତମାନ ଆସିଛି ଖବର କି ଭାରତୀୟ ପୁରୁଷ ହକି ଟିମ୍ ସେମି ଫାଇନାଲରେ ପହଞ୍ଚିଛି। ଏବଂ ସବୁଠୁ ବଡ଼ କଥା ହେଉଛି ସୁଶାନ୍ତ, 41 ବର୍ଷ ପରେ ଭାରତ ଅପେକ୍ଷା କରିଥିଲା, 41 ବର୍ଷ ପରେ ସଫଳତା ମିଳିଛି। ନିଶ୍ଚିତ ଭାବେ ନୀଳିମା, ଆପଣ ଜାଣିଛନ୍ତି ଶେଷ ଥର ପାଇଁ ଅଲମ୍ପିକରେ ଭାରତ 1980 ଅଲମ୍ପିକରେ ଗୋଲ୍ଡ ଜିତିଥିଲା, ଏବଂ ତା ପରଠାରୁ ଭାରତୀୟ ଅଲମ୍ପିକ ଦଳ କେବେ ବି ପଦକ ଆଣିବାରେ ସେମିତି ସଫଳ ହୋଇନଥିଲା। ଅନେକ ଥର ମଧ୍ୟ ଏମିତି ବି ଆମକୁ ଉଦାହରଣ ରହିଛି ଯେମିତିକି ଅଲମ୍ପିକ ପାଇଁ ଭାରତୀୟ ହକି ଦଳ ମଧ୍ୟ କ୍ୱାଲିଫାଏ କରିବାକୁ ମଧ୍ୟ ବିଫଳ ହୋଇଥିବାର ମଧ୍ୟ ଆମେ ନଜର ରଖିଛନ୍ତି। ତେଣୁ ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ନିହାତି ଭାବେ ଗୋଟେ କହିବାକୁ ଗଲେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଭାରତୀୟ ପୁରୁଷ ହକି ଦଳ ପାଇଁ, କାହିଁକିନା ସେମାନେ ଯେଉଁ ଟପ୍ 4ରେ ସେମାନଙ୍କ ସ୍ଥାନ ପକ୍କା କରିଛନ୍ତି, ଯାହାକି ପ୍ରୋବାବିଲି ରହିଛି ଭାରତ ତା'ର ସେମିଫାଇନାଲ ମ୍ୟାଚ୍ ବେଲଜିୟମ ସହିତ ଖେଳିବ। ତେଣୁ ଏହି ଦୃଷ୍ଟିରୁ ଦେଖିଲେ ଯଦି ଉଭୟ ଟିମ୍ଙ୍କ କଥା ନଜର ପକାଇବା, ତେଣୁ ନିହାତି ଭାବେ କହିବାକୁ ଗଲେ ଉଭୟ ଦଳ ମଧ୍ୟରେ ଦେଖିଲେ ଟିକିଏ ବି ଭାରତର ପଲ୍ଲା ଭାରି ରହିପାରେ, କାହିଁକିନା ଭାରତ ଦଳ ଲଗାତାର ଆପଣ ଜାଣିଛନ୍ତି ହାଟ୍ରିକ୍ ବିଜୟ ହାସଲ କରିଯାଇଛି, ଏବଂ ତାଙ୍କର ମନୋବଳ ମଧ୍ୟ ଭାରତୀୟ ଖେଳାଳିଙ୍କର ସବୁଠୁ ଉଚ୍ଚରେ ରହିଛି। ଅନ୍ୟପକ୍ଷରେ ଆଜିର ମ୍ୟାଚ୍ କଥା କହିବା, ଆପଣ ଜାଣିଥିବେ ଗ୍ରେଟ୍ ବ୍ରିଟେନ୍ ଟିମ୍ ନିଜର ଆଟାକିଂ ଖେଳ ପାଇଁ ସବୁଠି ପରିଚିତ ଥାଏ, ଏବଂ ମ୍ୟାଚ୍ ଆରମ୍ଭରୁ ସେମାନେ ତାଙ୍କର ଆଟାକିଂ କରିଥାନ୍ତି, ଏବଂ ଆକ୍ରମଣାତ୍ମକ ଯେଉଁ ରଣନୀତି ତାଙ୍କର ରହିଥାଏ ସେହି କୌଶଳରେ ସେମାନେ ବିଶେଷ ଭାବେ ହକି ଖେଳିଥାନ୍ତି। କିନ୍ତୁ ଆପଣ ଦେଖିଥିବେ ଆଜିର ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ଯେଉଁଭଳି ଭାବେ ଡୋମିନେଟ୍ କରି ରଖିଥିଲେ, ଏବଂ ସେମାନଙ୍କୁ ତାଙ୍କର ଯେଉଁଟା ନେଚୁରାଲ ଗେମ୍ ସେଗୁଡ଼ିକ ଖେଳିବାକୁ ଦେଇନଥିଲେ। ଆପଣ ଦେଖନ୍ତୁ 8 ମିନିଟ୍ରେ ମ୍ୟାଚ୍ର, ଏବଂ 16 ମିନିଟ୍ରେ, ଏବଂ ମ୍ୟାଚ୍ ଶେଷ ହେବାକୁ 3 ମିନିଟ୍ ଥିଲା ଯେଉଁ ହାର୍ଦ୍ଦିକ ଯେଉଁ ଗୋଲ୍ ସ୍କୋର କରିଲେ। ତେଣୁ ନିହାତି ଭାବେ ଦେଖିବାକୁ ଗଲେ ଭାରତ ଏ ମ୍ୟାଚ୍ରେ ପୁରା ଡୋମିନେଟ୍ କରିଥିଲା। ଅନ୍ୟପକ୍ଷରେ ସିରିଜେସ୍, ଯିଏ ଭାରତୀୟ ଦଳର ଗୋଲକିପର ରହିଛନ୍ତି, ତାଙ୍କ ମଧ୍ୟ ପ୍ରଦର୍ଶନ ଚମତ୍କାର ରହିଥିଲା। ପ୍ରତିପକ୍ଷ ଖେଳାଳିମାନେ, ଗ୍ରେଟ୍ ବ୍ରିଟେନ୍ର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନଙ୍କର ବହୁତ ଗୋଲ୍କୁ ସିରିଜେସ୍ ନାକାମ କରିଦେଇଛନ୍ତି, ଯାହାଫଳରେ ଭାରତ ମଧ୍ୟ ବିଜୟ ହାସଲ କରିଛି। ଅନ୍ୟପକ୍ଷରେ ଯଦି ବିଜୟ ପରେ ଯେଉଁ ବର୍ତ୍ତମାନ ସେମିଫାଇନାଲରେ ଟିମ୍ ଇଣ୍ଡିଆର ଏଣ୍ଟ୍ରି, ଆପରେ ଦିଲୀପ ତିର୍କୀଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ ବର୍ତ୍ତମାନ ଆମେ ତାଙ୍କ ବାସଭବନରେ ରହିଛୁ। ବର୍ତ୍ତମାନ ସିଏ ଗୋଟେ ଜାତୀୟ ଗଣମାଧ୍ୟମକୁ ସେ ତାଙ୍କର ସାକ୍ଷାତକାର ଦେଉଛନ୍ତି ଏବଂ କିଛି ସମୟ ପରେ ସେ ମଧ୍ୟ ଆମ ସହିତ ଏହି ସମ୍ପର୍କରେ ଆଲୋଚନା କରିବେ। ଅନ୍ୟପକ୍ଷରେ ଆମେ ଯାହା ତାଙ୍କଠୁ ଶୁଣିଥିଲୁ ନିହାତି ଭାବେ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ, କାରଣ ଆପଣ ଜାଣିଛନ୍ତି ସିଏ ମଧ୍ୟ ଭାରତୀୟ ଦଳର ହକି ଅଧିନାୟକ ମଧ୍ୟ ରହିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଭାରତ କେବେ ବି ହକିର ମାନେ ସେତେ ଭଲ ପ୍ରଦର୍ଶନ କରିନଥିଲା ଅଲମ୍ପିକରେ। ତେଣୁ ନିହାତି ଭାବେ ଏଇଟା ଦେଖିଲେ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଏବଂ ଭାରତୀୟ ଦଳ ବର୍ତ୍ତମାନ ଯେଉଁ ଫର୍ମରେ ରହିଛନ୍ତି, ବିଶେଷ ଭାବେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ କଥା ଛାଡ଼ିଦେବା, ତା ବ୍ୟତୀତ ଅନ୍ୟ ଯେଉଁ ସବୁ ମ୍ୟାଚ୍ ରହିଛି ଭାରତୀୟ ଦଳଙ୍କ ପ୍ରଦର୍ଶନ ଆପଣ ଦେଖନ୍ତୁ। ଆପଣ ଯେତେ ବି ବିଶ୍ୱର ବଡ଼ ବଡ଼ ଶକ୍ତିକୁ ଆର୍ଜେଣ୍ଟିନା କଥା କହିବା କିମ୍ବା ବର୍ତ୍ତମାନ ଯେଉଁ ଦେଖୁଛନ୍ତି କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନ୍ କଥା କହିବା, ସମସ୍ତଙ୍କ ବିପକ୍ଷରେ ଭାରତୀୟ ଦଳ ବିଜୟ ହାସଲ କରିଛି। ନିହାତି ଭାବେ ଯେଉଁ ସେମିଫାଇନାଲରେ ବେଲଜିୟମ ସହିତ ଯେହେତୁ ଖେଳାଯିବ, କେମିତି ରହିବ ଟିମ୍ ଇଣ୍ଡିଆର ରଣନୀତି ଏବଂ କିଭଳି ଭାବରେ ମ୍ୟାଚ୍ ଉପରେ ତାଙ୍କର ପଲା ଭାର ରହିବ, କ'ଣ ରଣନୀତି ଆପଣ ଅଛନ୍ତି, ତା ଉପରେ ସମସ୍ତଙ୍କ ନଜର।